ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଲେମ୍ବୁର ଉପକାରିତା ବିଷୟରେ ଜଣେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲେମ୍ବୁରେ ବିଭିନ୍ନ ପ୍ରକାରର ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ। ସେଗୁଡ଼ିକ ହେଲା magnesium, fibre, iron, potassium, calcium, vitamin C. ଗୋଟିଏ ଲେମ୍ବୁରେ 30 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ। ଗୋଟିଏ ଦିନରେ ଗୋଟିଏ ମଣିଷର 60ରୁ 70 ମିଲିଗ୍ରାମ ଭିଟାମିନ୍ ସି ଦରକାର ହୋଇଥାଏ। ଯଦି ଜଣେ ବ୍ୟକ୍ତି ଦିନକୁ 2ଟି ଲେମ୍ବୁ ଖାଇଥାଏ, ତାହେଲେ ତାର ଭିଟାମିନ୍ ସି ର ଅଭାବ ହୋଇନଥାଏ। ଲେମ୍ବୁ ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଅଭାବରୁ ଦାନ୍ତ ମାଡ଼ିରେ ରକ୍ତ ବାହାରିବା ଏବଂ ଗଣ୍ଠିରେ ପେନ୍ ହେବା, ଏସବୁ ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ପ୍ରତିଦିନ ଲେମ୍ବୁ ଖାଇଲେ ଏସବୁ ରୋଗ ଦୂରେଇ ଯାଏ। ନେକ୍ସଟ ହେଉଛି ହୃତ୍ପିଣ୍ଡ ଜନିତ ସମସ୍ୟାରୁ ରକ୍ଷା କରିବା ପାଇଁ ଏବଂ ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ। ହୃତ୍ପିଣ୍ଡ ଜନିତ ସମସ୍ୟାରୁ ରକ୍ଷା କରିଥାଏ ଲେମ୍ବୁ, ତା ସହିତ ରକ୍ତଚାପରୁ ମଧ୍ୟ ହ୍ରାସ କରିଥାଏ। ସାଧାରଣ ଥଣ୍ଡାରୁ ରକ୍ଷା କରିଥାଏ ଲେମ୍ବୁ। ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଲେମ୍ବୁ ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଏବଂ ସାଲାଡରେ ଲେମ୍ବୁ ପକାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦି ଖାଦ୍ୟ ଖାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ସେଥିପାଇଁ ଖାଇସାରିବା ପରେ ଗୋଟେ ଗ୍ଲାସ ପାଣିରେ ଲେମ୍ବୁ ମିଶାଇ ପିଇଲେ ପାଟିରୁ ଦୁର୍ଗନ୍ଧ ଦୂରେଇ ଯାଏ। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଶରୀରର ଚର୍ବିକୁ ବହୁତ ଶୀଘ୍ର ହ୍ରାସ କରିଥାଏ। ଯଦି ଖାଇବା ଅଧିକ ଲୁଣିଆ ହେଇଯାଇଛି, ଖାଇବାରେ ଲେମ୍ବୁ ଚିପୁଡ଼ିଲେ ଖାଇବାର ସ୍ୱାଦ ଠିକ୍ ହୋଇଥାଏ।